ସେଦିନ କଦଳୀ ଗଛ ମୂଳ ଆଜି ସାରୁ ମୂଳ କଣ କି ମୁଁ ଯୋଉ ଦିନ ବି ଯାହା ଗୋଟେ ବାଡ଼ିରେ କରୁଥିବି ତମେ କ୍ୟାମେରାଟା ଧରିକି ଠିକ୍ ଟାଇମରେ ଆରେ ମୁଁ ଦେଖିଲି ତମେ ପୁରା ଜଙ୍ଗଲଟାରେ ପଶିଛ କଣ ଆଣୁଛ ନା ମୁଁ ଆଜି ସାରୁ ପତ୍ର ନଉଛି ସେ କଣ ଭାବୁଥିବ ନା ସାରୁ ପତ୍ର ନଉଛି ସାରୁ ମାଗୁରା କରିବି ନା ଆଜି ସାରୁ ମାଗୁରା କରିବିନି ଆଉ କଣ ଆଜି ମୁଁ ଗୋଟେ ସାରୁର ନୂଆ ରେସିପି କରିବି କଣ ସାରୁ ଚଟଣି ସାରୁ ଶାଗ ଯାହା ବି କହିପାରିବ ଆଉ ଭଲ ଲାଗିବ କୁଣ୍ଡେଇ ହବନି ଲାଗିବ ଚାଲ ଦେଖିବି ଦେଖନ୍ତୁ ପତ୍ରଟାକୁ ଫାଷ୍ଟ ଏମିତି ଭଲ ଭାବରେ ପାଣିରେ ତାକୁ କ୍ଲିନ୍ କରିକି ତାକୁ ଏମିତି ଛୋଟ ଛୋଟ କଟ୍ କରିକି କାଟିଦେବା ଦେଖନ୍ତୁ ଏଠି କାଟିବା ଶେଷ ହୋଇଗଲା ଏବେ ଆମେ ମସଲା ରେଡ଼ି କରିବା ଦେଖନ୍ତୁ ମସଲା ପାଇଁ ମୁଁ ଏଠି ନେଇଛି ସୋରିଷ ଜିରା ରସୁଣ ଆଉ ଦୁଇଟା ଲଙ୍କା ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ବର୍ତ୍ତମାନ এই ପତ୍ର ସବୁକୁ ମୁଁ ପ୍ରେସରରେ ଦେଇଦେଉଛି ଏଥିରେ ଏବେ ଦେବି ଅଳ୍ପ ଲୁଣ ଯେଉଁ ମସଲାଟା ଗ୍ରାଇଣ୍ଡ କରିଥିଲି ସେଇଠୁ 2 ଚାମଚ ଦେଉଛି ଏବେ ମୁଁ ଆଡ଼୍ କରିବି ତାର ଯେଉଁଟା ମେନ୍ ଆଇଟମଟା ସାରୁ ପତ୍ର ସେ ପୁଣି ବିନା ଖଟାରେ ସେଟା ତ ହେଇପାରିବନି କୁଣ୍ଡେଇ ହେବ ପ୍ରବଳ ସେଥିପାଇଁ ମୁଁ ସେଥିରେ ଟମାଟୋ ସହିତ ଗୋଟେ ଆମ୍ବୁଲ ବି ଆଡ଼୍ କରୁଛି ଏବେ ମୁଁ ଏଥିରେ ହାଫ୍ କପ୍ ପାଣି ଦେଉଛି ଏବେ ପ୍ରେସରକୁ ବନ୍ଦ କରିଦେବା ଆଉ ଗୋଟିଏ ମାତ୍ର ସିଟି ଦେବା ଏବେ ସେଥିରେ କିଛି ଲଙ୍କା ପକାଉଛି ଏବେ ରସୁଣକୁ ଟିକେ ହାଲକା ଭାଜିଦେବା ରସୁଣକୁ ହାଲକା ଭାଜିବେ ବହୁତ ଅଧିକା ଭାଜିବେନି ଏବେ ଆମେ ସେଇ ପତ୍ରକୁ ଆଡ଼୍ କରିବା ଦେଖନ୍ତୁ ଏ ପତ୍ରକୁ ଏମିତି ରସୁଣରେ ଫୁଟେଇବା ରସୁଣର ବାସ୍ନାଟା ସୋରିଷରେ ବହୁତ ବଢ଼ିଆ ଲାଗିବ ଏଇ ଚଟଣିରେ ଦେଖନ୍ତୁ ଏବେ ରେଡ଼ି ହେଇଗଲା ମୋର ସାରୁ ଶାଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହାକୁ ଆପଣ ଭାତ ଆଉ ରୁଟିରେ ବି ଖାଇପାରିବେ ବହୁତ ବଢ଼ିଆ ଲାଗେ ବହୁତ ଟେଷ୍ଟି ଲାଗିବ ଟିକେ ଖଟା କିଛି ରାଗ ବଢ଼ିଆ ଲାଗିବ ଦେଖନ୍ତୁ ରେଡ଼ି ହେଇଗଲା ଏବେ ତାକୁ ପ୍ଲେଟ୍କୁ ସର୍ଭ କରିନେବା ଏଠି ପ୍ଲେଟ୍କୁ ତାକୁ ଏବେ ସର୍ଭ କରିନେବା ଦେଖନ୍ତୁ ରେଡ଼ି ହେଇଗଲା ଆଜିର ଆମର ଲଞ୍ଚ ଥାଳି ଏବେ ଚାଲନ୍ତୁ ଟିକେ ତାକୁ ଟେଷ୍ଟ କରିବା କେମିତି ଲାଗୁଛି ତାକୁ ଏମିତି ଗରମ ଗରମ ଭାତରେ ଟିକେ ନେଇକି ଗୋଳେଇକି ଖାଇବେ ବହୁତ ଟେଷ୍ଟି ଲାଗିବ କଣ ଟେଷ୍ଟ କେମିତି କୁଣ୍ଡିଆ ପୁଣ୍ଡିଆ ଜିନିଷ ଗୁଡ଼ା ମାନେ ମୁଁ କହିପାରିନି ମସ୍ତ ଲାଗୁଛି ଓହୋ ମତେ ଏମିତି ସାରୁ ପତ୍ରରେ ଚଟଣିଟା ମତେ ବହୁତ ପସନ୍ଦ ଶାଗ ବି ବହୁତ ଲୋକ କହନ୍ତି ମତେ ବଢ଼ିଆ ଲାଗୁଛି ହଉ ତମ ଭିଉଅର୍ସ ମାନେ ତମେ ଯେମିତି ରେସିପି ବନେଇଲ ସେମାନେ କରି ଖାଇଲା ପରେ ମୋ ହଜବେଣ୍ଡଙ୍କ କଥା ଶୁଣିବେନି ଏଟା ବିଲକୁଲ ବି କୁଣ୍ଡେଇ ହେବନି ଆପଣମାନେ ବି ଏମିତି ବନାନ୍ତୁ ବହୁତ ଟେଷ୍ଟି ଲାଗିବ ଥରେ ଖାଇକି ତାପରେ ମତେ କମେଣ୍ଟ କରିବେ କମେଣ୍ଟ କଲା ପରେ ଜଣା ପଡ଼ିବ ଆଉ ହଁ ଥ୍ୟାଙ୍କ ୟୁ ବାଏ ବାଏ